ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ହାପି ରଥଯାତ୍ରା ସମସ୍ତଙ୍କୁ। ଆଉ ଆପଣମାନେ ଆସିଲେଣି ନା ନାଇଁ ରଥଯାତ୍ରା ଦେଖିବା ପାଇଁ? ଆମେ ବି ତ ରେଡ଼ି ହେଇକି ବାହାରିଲୁ ସମସ୍ତେ। ଆଉ ମୋ ମୋ ଭିଡ଼ିଓ ଯଦି କେହି ପୂର୍ବରୁ ଦେଖୁଥିବେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମାନେ ଦେଖନ୍ତୁ, ଗଳିରେ ମୁଁ ଯାଉଛି, ମୋ ପଛରେ ଏତେ ଲୋକ। ଭାବନ୍ତୁ, ଦାଣ୍ଡ ଭିତରକୁ ଗଲେ ମାନେ କେତେ ଲୋକ ହେଇଥିବେ। ତ ବାଟରେ ଗଲାବେଳକୁ ଟିକେ ବର୍ଷା ହେଲା। ଯେହେତୁ ମୁଁ ରେନିକୋଟ୍ ନେଇଥିଲି ସାଥିରେ, କାରଣ ବର୍ଷାରେ ବହୁତ ଭିଜିଲେ ଭିଜିଲେ ଦେହ ଖରାପ ହେବ, ତ ରେନିକୋଟ୍ ନେଇଥିଲି। ଟିକେ ବାଟରେ ଠିଆ ହେଇକି ଗୋଟେ ସାଇଡ଼୍ରେ ପିନ୍ଧିଦେଲି। ତାପରେ ଆମେ ବାହାରିଲୁ ଦାଣ୍ଡକୁ। ଗଲାବେଳକୁ ମାନେ ଯେହେତୁ ମର୍ଣ୍ଣିଂରେ ଯାଇଥିଲୁ, ମାନେ ଏତେ ବି ଟିକେ ଗହଳି ନଥିଲା, କାରଣ ଆମେ ମାର୍କେଟ ଛକ ବଳଗଣ୍ଡି ଟିକେ ଥିଲୁ ନା, ଏତେ ବି ଟିକେ ଆମକୁ ଗହଳି ଲାଗୁନଥିଲା, ଟିକେ ଫାଙ୍କା ଫାଙ୍କା ଲାଗୁଥିଲା। ତ ଆଜିର ଭିଡ଼ିଓଟା ହେଉଛି ହିଁ ଏତିକି, କାରଣ ମୁଁ ତାପରେ ଭିଡ଼ିଓ କରିନଥିଲି। ଏଇଟା ହେଉଛି ସେକେଣ୍ଡ ଟାଇମ୍ର, ଯେଉଁଥିରେ ପୁଣି ଆମେ ରେଡ଼ି ହେଇକି ବାହାରିଲୁ ଏବଂ ଯାଇକି ଠାକୁରଙ୍କ ମନ୍ଦିର ପାଖେ ପହଞ୍ଚିଲୁ। ଗଲାବେଳକୁ ଜଗନ୍ନାଥଙ୍କ ରଥ ଯାଇନଥିଲା। ସେଠି ଠାକୁରଙ୍କୁ ଦର୍ଶନ କଲୁ ଏବଂ ମନ୍ଦିର ଭିତରକୁ ଗଲୁ ଭଲରେ ଭଲରେ। ଠାକୁର ସବୁବେଳେ ଏମିତି ଡୋରି ଲଗାନ୍ତୁ, ପ୍ରତିବର୍ଷ ଯେମିତି ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରେ। ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ